ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପିଟି ଆଣିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓଟି ପହଞ୍ଚିବ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ରେସିପିଟି ପିଲାମାନେ ଆକୁ ସ୍କୁଲକୁ ଟିଫିନ୍ ନେଇପାରିବେ, ଆପଣମାନେ ଆକୁ ସ୍ନାକ୍ସ ଭାବରେ ଖାଇପାରିବେ ଆଉ ବହୁତ କମ୍ ସମୟ ମଧ୍ୟରେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ, ବହୁତ ହିଁ ସୁନ୍ଦର ଲାଗିବ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳକୁ 2-3 ଘଣ୍ଟା ପୂର୍ବରୁ ଭିଜେଇ ଦେଇଛି। ଆପଣମାନେ ଚାହିଁଲେ ରାତିରେ ଭିଜେଇକିରି ସକାଳେ ମଧ୍ୟ କରିପାରିବେ। ମୁଁ ଆକୁ 2-3 ଘଣ୍ଟା ଭିଜେଇ ଦେଇକିରି ଛାଣି ଦେଇଛି। ଚାଲନ୍ତୁ ଆମେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସଚର ଗ୍ରାଇଣ୍ଡିଙ୍ଗରେ ଆକୁ ପକାଇ ନେଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ମିଡ଼ିୟମ୍ ଭାବରେ କରିବେ। ମିଡ଼ିୟମ୍ ଭାବରେ କଲେ ପିଠାଟା ବହୁତ ଭଲ ହେବ। ଆଉ ଏଠି ମୁଁ ବନ୍ଧାକୋବିକି ନେଇଯାଇଛି। ବନ୍ଧାକୋବିକି ଟିକ୍ ଟିକ୍ କରି କାଟିକିରି ମୁଁ ଆକୁ ସିଝେଇ ନେଇଛି। ଏଥିରେ କଞ୍ଚାରେ ବି ମଧ୍ୟ କରିହେବ, ହେଲେ ମୁଁ ଆକୁ ସିଝେଇ ନେଇଛି। ସିଝେଇ ନେବା ଦ୍ୱାରା ପିଠାଟି ବହୁତ ନରମ ହେବ ଆଉ ଜଲ୍ଦି ମଧ୍ୟ ହେବ। ଟିକ୍ ଟିକ୍ କରି କାଟିକିରି ଏମିତି ସିଝେଇ ନେଇଛି ଆଉ ପାଣି ଗୁଡ଼ାକ ଏମିତି ନିଗିରି ଗଲାଣି, ଶୁଖିଲା ହେଇଗଲାଣି। ଚାଲନ୍ତୁ ଆମେ ଏବେ ଏଥିରେ ଏବେ ଯେଉଁ ଅରୁଆ ଚାଉଳଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆମେ ଏବେ ଆକୁ ଏଥିରେ ପକାଇ ନେଇକିରି ଆକୁ ଏମିତି ଗୋଳେଇ ନେବା। ଏବେ ଆକୁ ଏମିତି ପକାଇ ନେଲି। ଆମେ ଆକୁ ବିଲକୁଲ ପାଣି ଦେବାନି, ସେ ପିଠରେ ଆକୁ ଏମିତି ଗୋଳିବା। ଦେଖନ୍ତୁ, ମୁଁ ଆକୁ ଏମିତି ଗୋଳେଇ ନେଲି। ଆମେ ଏଥିରେ ଏବେ କିଛି କଟା ପିଆଜ ପକାଇ ନେବା। ପିଆଜ ପକାଇବା ଦ୍ୱାରା ପିଠାଟି ବହୁତ ଟେଷ୍ଟ ଲାଗିବ, ସେଥିଲାଗି ମୁଁ ଏଥିରେ କିଛି ପିଆଜ ଆଡ଼୍ କରିନେଲି। ଚାଲନ୍ତୁ ଆମେ ଏବେ କିଛି ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ କିଛି ହଳଦୀ ଗୁଣ୍ଡ, କଲର୍ ପାଇଁ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା। ଏମିତି ପକାଇକିରି ଆକୁ ସବୁ ଏମିତି ଗୋଳେଇ ନେବା। ବିଲକୁଲ ପାଣି ଦେବେନି, ଏମିତି ବାରମ୍ବାର ଗୋଳେଇବେ। ଚାଲନ୍ତୁ ଆମେ ଏବେ ଏଥିରେ ମସଲା ପକାଇ ନେବା। ଏଥିରେ ମୁଁ ପକାଇଦେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ଆଉ ଚାଟ୍ ମସଲା ଟିକେ ପକାଇ ନେଲେ ଆଉ ଟିକେ ଟେଷ୍ଟ ଲାଗିବ। ଏଥିରେ ମୁଁ କିଛି ବେସନ ପକାଇ ନେଇଛି। ବେସନ ପକାଇବା ଦ୍ୱାରା ଟିକେ ଆଉ ଟିକେ ଟେଷ୍ଟ ବଢ଼ିଯିବ, ଖାଇବାକୁ ବହୁତ ମଧ୍ୟ ସୁନ୍ଦର ଲାଗିବ। ସେଥିଲାଗି ମୁଁ ଏଥିରେ ଟିକେ ବେସନ ମଧ୍ୟ ଆଡ଼୍ କରିନେଲି। ଚାଲନ୍ତୁ ଆମେ ଏବେ କଡ଼େଇ ବସେଇବା। କଡ଼େଇଟି ମୋର ତାତି ଆସିଲାଣି। ଆମେ ଏଥିରେ ବେଶୀ ତେଲ ଖର୍ଚ୍ଚ ହେବନି। ଆପଣ ପିଠା ହିସାବରେ କରିବେ, ଆପଣଙ୍କୁ ଯଦି ଚାହିଁବେ ବି ଛାଣି ବି ପାରିବେ, ହେଲେ ମୁଁ ଆକୁ ପିଠା କରିବି, ଅଳ୍ପ ତେଲରେ କରିବି। ଦେଖନ୍ତୁ, ଏମିତି ସାଇଜ୍ କରି ଗୋଟେ ଗୋଟେ କରି ଧୋଇବେ ଆଉ 2-3 ମିନିଟ୍ ଖଣ୍ଡେ ଏମିତି କଭର୍ କରିନେବେ। କଭର୍ କରିବା ଦ୍ୱାରା ଟିକେ ଜଲ୍ଦି ସିଝିଯିବ। ଆଉ ଗ୍ୟାସ୍ଟିକୁ ସବୁବେଳେ ପାଇଁ ଲୋରେ ରଖିବେ, ବିଲକୁଲ ହାଇରେ ରଖିବେନି। ଦେଖନ୍ତୁ, ଉପର ପଟଟା କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଆମେ ଓଲଟେଇ ନେବା। ଓଲଟେଇ ନେବା ଦ୍ୱାରା ପଛପଟଟା ମଧ୍ୟ ହେଇଯିବ। ଆଉ ଏମିତି ଏପଟ ସେପଟ କରିନେବା, କାହିଁକିନା ଲାଗିଯିବ ଗୋଟେ ସାଇଡ଼୍ରେ ରହିଲେ। ଦେଖନ୍ତୁ, ଏ ପିଠାଟି ବହୁତ ହିଁ ସୁନ୍ଦର ଲାଗିବ ଆଉ ବହୁତ ୟୁନିକ୍ ଲାଗିବ ଖାଇବାକୁ। ଆଉ ଯେହେତୁ କୋବି ସିଜିନ୍ ଏବେ, ତ ଏଇଟା ଏଇ କୋବି ଆପଣ ଯଦି ଖାଇ ଖାଇ ବୋରିଂ ହେଉଥିବେ, ଏମିତି ପିଠା କରି ଖାଇବେ, ଦେଖିବେ ସମସ୍ତେ ଖାଇବାକୁ ପସନ୍ଦ କରିବେ, ଖାଇବାକୁ ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ସେଇଟା ମୁଁ କାଢ଼ି ନେଲି। ଏବେ ମୁଁ ଆଉ ଥରେ ପକାଇ ନେଲି। ଦେଖନ୍ତୁ, ଏବେ ସୁନ୍ଦର ଭାବରେ ମୋର ହେଇଗଲାଣି। ଚାଲନ୍ତୁ ଆମେ ଆକୁ ସର୍ଭ କରିନେବା। ଖାଇବାକୁ ବହୁତ ହିଁ ସୁନ୍ଦର ଲାଗିବ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରିବେ। ରହୁଛି, ନମସ୍କାର।